काले पहले तो गाल रे गोटे दाढ़ी रहो महापात्र कि नियागड़ा देखो तुम्हें कौन कौन आगे दौच हाँ से तो छाड़ बाबत रे हाँ गोटे घाउड़िया पड़ी घाउड़िया तो आम रोजगार हम विपद पड़ी तुम घाउड़िया दरकार पैसा ना चलो कि हाँ बाबत देख घाउड़िया कौटी पड़ी आगे बुझा जाऊना आगे देख उठिला देखिया आको दंता हाथ होइछि दंत घात नाग सर्प मार सर्प मारिछि हां हबटी हब
हब जे मु एकुटिया टिके पारिबिनी भिड़ एका पारिबनी ना ଭିଡ଼ ହବ ବୋଧେ କଣ ଆଉ 5 ଜଣ ନା 10 ଜଣ ଦରକାର ନାଇଁ ମୋର ନାତି ଯୋଡ଼େ ଅଛନ୍ତି ସେ ନ ଆଇଲେ ମୁଁ ଏକା କଣ କରିବି ପାରିପାରିବନି ନାଇଁ ନାତି ଜଣ କାମ କରିଦେବେ ହଁ କରିବେ ଶିଖେଇ ଦେଇଛ ହଁ ହଁ ଡାକିଲେ ଆସିବେ ହଁ ଡାକିଲେ ଆସିବେ ତା ନାଁ କଣ ମୋତେ ଶୁଣିବା ଏଇ କଞ୍ଚା ବାଖର ତ ଦିଟା ଆଉ କଞ୍ଚା ବାଖର ହଉ ଡାକିଲେ अरे कच्चा ए बाखर छोड़ा सिउटिवे ମହାମନ୍ତ୍ରୀ हां देखो किनी बाण हाण होई आइले ଆସିଲେ हां ଆକୁ ନାତି କହିଲେ ପରା हां କୋ ପୁଅର ଯୋଡ଼େ ଯାକ ନା ଝିଅର ଯୋଡ଼େ ନାଇଁ ନାଇଁ ଏଇଟା ପୁଅର ପୁଅ ହଁ ଏଇଟା ଏ ଶଳା ଦି ଝିଅର ଏଇ ବେଶୀ ପାଖରେ ଏଇଟା ବେଶୀ ଅବାକ ହେଇଥିବ ଜଣା ପଡୁନି ଜଣା ପଡୁଛି ମହାମନ୍ତ୍ରୀ हां हां ଆସିଲେ ତ हां ଚଷମା କାଇଁ ଲଗେଇଛ ଚଷମା ତ ଟିକେ ଆଖି ଦୋଷ ବାହାରିଛି ଆଖି ଦୋଷ ବାହାରେ ସେ ଏ ମନ୍ଦିର ଖଣ୍ଡେ ହେଇଛି କଣ ମନ୍ଦିର ବେ ଏଇନେ ପରା ଆମେ ଆଉଛୁ ଏବେ କେବେ ପରିଷ୍କାର କରୁଛ ଆମେ କରିଦବୁନି ଆରେ ଥାନ୍ତୁଣିଟା କଣ ହେଲା କି ଥଣ୍ଡା ଖାଇଦେଇଛି କହୁଛି ଷଣ୍ଢ ଖାଇଦେଇ ଆମ ଆମେ କିନ୍ତୁ ବେଗ କର ଫୁଟୁ ଫୁଟିଆ କହୁନୁ ହଁ ହଉ ଆମେ ବ୍ୟବସ୍ଥା କରିଦେବୁ ବ୍ୟବସ୍ଥା କରିବ ଏବେ କର ଆଚ୍ଛା ରେ এই যে গোড়ে কଣ ଏଇ ପର୍ଯ୍ୟନ୍ତ ଥୋଡ଼ରେ ଓଳିଥାନ୍ତି ଆଉ ଜାଣିଲ କଣ ତମକୁ କହିବି ତେବେ ତ ମହାଦେବର ଜମି ବାଡ଼ି ଖାଉଛ ଏଭଳି କାମ କରୁଛ କି ଜମି ଆଉ ତାଙ୍କର ଅଛି କହିଲ ସବୁ ତ କୁଆଡ଼େ ଗଲାଣି ମୋ ରୋଜଗାର ଖଞ୍ଜି ନଥିଲେ କିଛି ସିଏ ଯାହା କହିଦେଲେ ସବୁ ଖାଇସାଇଲେ ଆଉ କିଛି ନାହିଁ ଏ ମାତ୍ର 3ଟା ମାଣ ମିଳ କୋ ସେ 3ଟା ବେଳ ଅଟୁନି କଣ ଢିପ ଦି ମାଣେ ଖାଲ ମାଉଣ୍ଟେ ସେଥିରେ କଣ ହବ କହିଲ ଫସଲ ହଉନି ସେ ଫୁଟୁ ଫୁଟିଆ ଷଣ୍ଢ ସେ ନୀଳକଣ୍ଠେଶ୍ୱରଙ୍କର ସାରା ପଶିକି ଖାଇଲା ଢିପ ଦି ମାଣେ ଗଲା ଗଲା ଖାଲୁରୁ 1.5ଟା ଧାନ ହେଇଥିଲା ଯେ ଶଳେ ଚୋରେଇକି ଗୁପଚୁପୁ ଦହିବରା ଇଆଡୁ ସିଆଡୁ କରିକି ଖାଇଦେଲେ ବିପିଏଲ ଚାଉଳରେ ଆମେ ଖାଉଛୁ ଭାତ ହଁ ହଉ ମହାପାତ୍ରୀ ହଁ ହଁ ତମ ନାତି ଜଣକ ଆସିଲେ ହଁ ରୋଗୀ ଭାଡ଼ୁଆକୁ ଦେଖିଲ ହଁ କଣ ବ୍ୟବସ୍ଥା କଲ ବ୍ୟବସ୍ଥା ବୋଲେ ଆମର ବିଦାକିଟା ଖାଲି 500 ଟଙ୍କା ବିଦାକି 500 ହଁ ଆଉ କଣ ଦରକାର ନା ନାହିଁ ସରଞ୍ଜାମ ଦରକାର ମୁଁ ଯାହା କହିବି ତମ ହାତରୁ ତମେ ଆଣିବ ପୁଣି ସରଞ୍ଜାମ ହଁ ହଁ ତୁ କହିଲ ଆରେ ଚନ୍ଦନ ଆଣିଲି ଦେଖିଲ ଏମିତି ହଁ ତମ କଥା ଦେଖିବା କଥା ନା ଆଉ ଏ ଶଳାଙ୍କୁ ସବୁ ଘୋରିକି ଧୋଇଲି ଆସେନି ଶଳେ କାର କଣ କରୁଥିଲ କିରେ ତମେ ଫୁଲ ତ ଧରିକି ଆସିଲ ତାକୁ ପଚାରୁଛ କଣ ଆରେ କଣ ପାଇଁ ଆଣିଲୁନି କିରେ ଚନ୍ଦ୍ର ବ୍ୟବସ୍ଥା କରିବେ ଯାଇକି ଆରେ ଆଣିବ ଶଳାଜିର ଦୋଷ ପ୍ରବଳ ଶଳା ପଇସା ମିଳିବ ବେବେ କାମ ଦେଇଦବା ଯା ଲଗିଆ ଲଗି କରିଦେଇକି ଆସ ମହାପାତ୍ରୀ କୋ କେଡ଼େ ବେଳେ ଚନ୍ଦନ ଧରି ବେଳେ ଆସିଲେ କି କଣ ହଁ ହଉ 500 ବିଦାକି ହଁ ଆମ ବିଦାକିଟା 500 ଟଙ୍କା ସରଞ୍ଜାମ ଅଳ୍ପ ଅଳ୍ପ କହିବ ସରଞ୍ଜାମ ଆଉ ଯାହା କହିବି ତମ ହାତରୁ ତମେ ଆଣିବ ଆମ ହାତରୁ ହଉ ସଟକଟ କରି କହ ହଁ କହୁଛି ଆଉ ଚମ୍ପା ଗଲ ସବୁ ଶୁନ 108 ବେଲ ପତ୍ରୀ ତୁ ଆଣ ରେ କହୁ ଅଛି କର୍ଣ୍ଣ ଡେରି ଶୁଣ ମୋ ଭାଇ ରେ
ଚନ୍ଦନ କାଠରେ ଝୁଣା କୁମ୍ଭ ଘଡ଼ି ସରା କୃତମ ଭାଇରେ ଶୁକ୍ଳ ଲୁଗା 3 ହଳ 500 ଟଙ୍କାଟି କର ତୁ ଠୁଳରେ ସେଉ କମଳା ଫଳ ଅଙ୍ଗୁର ଯୋଗାଡ଼ରେ ଯାଇ ଫଳ ଗୁଜୁରାତି ଅଳାଇଚ ଛେନା ଆଟିକା କୋଟିରେ ଝଜି କନାଣି ମୂଷା ଇତିମ ଭାଇରେ ପୂର୍ଣ୍ଣ ହେବ ମନ ବାଞ୍ଛା ବାଳ ଭୋଗ ପତ ବିଚୁଡ଼ା ଘଷା ସେ ଚୁଡ଼ା ଘଷାରେ ଆଉ ବାକି ଅଛି ବହୁ କଥା ମ ଭାଇରେ ଏଇ ସବୁ ସରଞ୍ଜାମ ଯନ୍ତ୍ର ଯୋଗାଡ଼ କଲେ ଆମେ ଠାକୁର ଘର କାମ ଆରମ୍ଭ କରିବୁ ଆଉ ବାଳ ଭୋଗ କଣ ଜାଣିନ तो बाल बहुत जोड़े ना अच्छा कौन से जाने बड़ उखुड़ा सान कदली महाभारत रे तुम पिता की नब ना मागणा करियो नाइ पैसा न तुम नाचरा कोन एंत काम करछथि एहार दोष प्रबल ए सळाटर बयस हेले कि होंति देखुन ता विवाह करे ते माड़ खाइबे बुझिलो हां एरा को विवाह करियो निजे मु पोसिबि ना को आ किए बसियो एटा मोहनियारा हाउ हां कोन कहलो शुक्ल लुगा 3 हल शुक्ल लुगा 3 हल पुरे झजी गामसा पुरी भोग पुरी आटिका ये सब आमादु हां पासना पुरी बिदा पासना बिदा हो महाभारत जो अपेक्षा कर मुळे झियो मानुटे पचारे अरे झियो महाभारत कहते 5 ना बिदा नेबे पुणी एते सरनाम मौसले सामग्री हमें घरहर केउठाणी बोलो मौसा आनी परिवानी नाइलो मौसा महाभारत कोटे बुझे को माली महापात्र भाई मोतन तुझे बे देववान चाहिए देववान चाहिए पंच टंका दिए देवी मोहित भाई रे टंका काम करूँ राति 8टार 3 जन आईचु कि सुंठा लोक कि आम जानलु यार का सो मिसो बिगड़ी पड़े छो आई दबटी आ दिया में कहबो से हेका कहबो ना ओ पड़ोछ तमे तो किछि कहउनो 500 टंका आम राति धरे आईचु नहीं दिया हबो झियो हलो मौसा कोन एमति कहले जे महाभारत बिगड़ी पड़ोछथि आउटे कोन कुह कौन कले जानी हिंदी कोन कले ये पैसा कौन देबे पैसा देबेनी छाड़ कोन कले छोड़ा भाई डाकी साइले हे भाई डाकी तने काई तमर कोन भावनी नथले कि नाइ मोर भौणी न दबाकू हां नीलकंठ सरंग सामना रे आज तू धर्म रे जोड़िए भौणी आ जाऊ देव तो महादेवଙ୍କର तुम पर कृपा अछि जोड़ी धर्म रे भावनी मिल गेले हे धर्म भावनी कथा टिके आपण बुद्धि दियंतु कि माली बोलाई बचन की पाई भौणी करू रे दन लो
ନାଁଟା ତାହେଲେ କହୁଛୁ ହଁ ଭାଇ ନାମ ମୋର ଟୁକୁରଣା ଯଦି ଆସିଛ ପାଠ ଗଣାଲେ ମିଶେ ଉଡ଼ିବ ତୁମ୍ଭରି ବାନା ଭଉଣୀର ବୁଝ ତୋର ଦୁଇ ଆଖି ସାହିବେ ସେ କୈଳାସ ବାସିଲୋ ଜଳ ସାଇ ମୁଁ ଲାଗି ରୁଚି ଭଉଣୀର ହଉ ଭଉଣୀ ମୁଁ ତ ଜଳସାଇ କରିବି ତେମାନେ ନୀଳକଣ୍ଠେଶ୍ୱରଙ୍କୁ ଧ୍ୟାନ କର ତମ ଗୁହାରି ନିଶ୍ଚୟ ବୁଝିବେ ଆଉ ମୁଁ ଜଳସାଇ କଲାବେଳେ ମୋର ଭକ୍ତ ମା ମାଉସୀ ମୋ ଭାଇ ଭଉଣୀ ଭଗତ ବୃନ୍ଦ ସମସ୍ତେ ଏକଶରେ ହରିବଲ ହୁଳହୁଳି ଦେବ ଘାଉଡ଼ିଆ ଉଠ ଯା ବିଦା କେଣି ଜଳସାଇ କରି ଶଳା ସେ ଧନ୍ଦା ଛାଡ଼ ଗହଳି ଚହଳି ନାହିଁ ଆଉ ସେ ଧନ୍ଦା ଛାଡ଼ ଯା ବିଦା କେଣି ଜଳସାଇ ଶଳା କି ଅହଣ୍ଡିଆ ଭଳିଆ ଖାସେ ହେଲା ଶଳା ସୁବିଧା ଅସୁବିଧା ନାହିଁ ଶଳା ହଁ ଜବରଦସ୍ତ